ଘୋଷଣା ହୋଇଛି 96ତମ ଅସ୍କାର ଆୱାର୍ଡ 2024 ଶ୍ରେଷ୍ଠ ସହ ଅଭିନେତା ପାଇଁ ରୋବର୍ଟ ଡାଉନିଙ୍କୁ ପୁରସ୍କାର ଦିଆଯାଇଛି। ଓପେନହାଇମର ଫିଲ୍ମରେ ଶ୍ରେଷ୍ଠ ସହ ଅଭିନେତା ପାଇଁ ପୁରସ୍କାର, ଡାଭିନେ ଜୟ ରାଣ୍ଡଲ୍ଫଙ୍କୁ ଶ୍ରେଷ୍ଠ ସହ ଅଭିନେତ୍ରୀ ପୁରସ୍କାର, ବ୍ରିଟେନ୍ର ଜୋନ୍ ଅଫ୍ ଇଣ୍ଟରେଷ୍ଟ ଶ୍ରେଷ୍ଠ ଆନ୍ତର୍ଜାତିକ ଫିଲ୍ମ ଘୋଷଣା କରାଯାଇଛି। 20 ଡେଜ୍ ଇନ୍ ମାରିଓ ଫୋଲ୍ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର ଫିଲ୍ମ, ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଦ ଲାଷ୍ଟ ରିଫର୍ ସପ୍କୁ ଅସ୍କାର ଦିଆଯାଇଛି। ଦ ୱାଣ୍ଡରଫୁଲ୍ ଷ୍ଟୋରି ଅଫ୍ ହନ୍ରି ସୁଗାରକୁ ଶ୍ରେଷ୍ଠ ଆକ୍ସନ୍ ସର୍ଟ ଫିଲ୍ମ ଭାବରେ ଘୋଷଣା କରାଯାଇଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।